ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହ କରିବାକୁ ଜିଦ୍ ଧରିଲେ 65 ବର୍ଷୀୟ ବ୍ୟକ୍ତି ଶେଷରେ ବର ବର୍ଷରେ ସଜେଇ ହୋଇ ଜାଣନ୍ତୁ କାହାକୁ କଲେ ବିବାହ। ଜଣେ 65 ବର୍ଷୀୟ ବ୍ୟକ୍ତି ବିବାହ କରିବାକୁ ଜିଦ୍ ଧରିବାରୁ ଘର ଲୋକେ ତାଙ୍କ ବିବାହ କରାଇଛନ୍ତି। କନିଆ ସାଜିଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ। ସବୁଠାରୁ ବଡ଼ କଥା ହେଉଛି ବ୍ୟକ୍ତି 3 ପିଢ଼ି ଏହି ବିବାହରେ ଜଡ଼ିତ ଅଛନ୍ତି। ତାଙ୍କ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ବିବାହରେ ଉପସ୍ଥିତ ଥିଲେ। ଏହି ଅନନ୍ୟ ମାମଲା ହେଉଛି ଜାମ୍ମୁ ପୋଲିସ୍ ଷ୍ଟେସନ ଅଞ୍ଚଳର ଖୋତାନା ଗ୍ରାମରେ ଦେଖିବାକୁ ମିଳିଛି। 65 ବର୍ଷୀୟ ମୋତିଲାଲ ହଠାତ୍ ବିବାହ କରିବାକୁ ଜିଦି ଧରିଥିଲେ। ତାଙ୍କ ଘର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ବୃଦ୍ଧଙ୍କ ଏଭଳି ଜିଦ୍ ଦେଖି ତାଙ୍କ ପରିବାର ଲୋକେ ବିବାହ ପାଇଁ ରାଜି ହୋଇଥିଲେ। ମୋତିଲାଲଙ୍କ ବିବାହ ପାଇଁ ତାଙ୍କ ଘରଟି ଫୁଲରେ ସଜାଯାଇଥିଲା, ଆଲୋକ ମଧ୍ୟ ଲଗାଯାଇଥିଲା। ମୋତିଲାଲ ନିଜର 60 ବର୍ଷୀୟ ସ୍ତ୍ରୀ ମୋହନାଙ୍କୁ ବିବାହ କରିଥିଲେ। ପ୍ରକୃତ କଥା ହେଉଛି ମୋତିଲାଲ ଓ ମୋହନା 40 ବର୍ଷ ହେବ ବିବାହ ନ କରି ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହୁଥିଲେ। ଉଭୟଙ୍କର ସନ୍ତାନ ଥିଲେ। ସେମାନେ ମଧ୍ୟ ବିବାହ କରି ମାତାପିତା ହୋଇଥିଲେ। ତାପରେ ମୋତିଲାଲ ମୋହନାକୁ ସମାଜ, ହିନ୍ଦୁ ରୀତିନୀତି କଥା ଚିନ୍ତା ପଡ଼ିଲା, ଯାହାପରେ ସେ ଅନୁଭବ କଲେ ଯେ ବିବାହ ବିନା ଆମର ପରବର୍ତ୍ତୀ ପିଢ଼ିର ଉନ୍ନତି ହୋଇପାରିବ ନାହିଁ, ଆମର ପିଣ୍ଡଦାନ କରାଯାଇପାରିବ ନାହିଁ। ଏହି କାରଣରୁ ବୃଦ୍ଧ ଦମ୍ପତି 20 ଜୁନ୍ 2021ରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବୃଦ୍ଧ ଦମ୍ପତିଙ୍କ ବିବାହରେ ସେମାନଙ୍କର 4 ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଉପସ୍ଥିତ ଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ରହୁଛି, ନମସ୍କାର।